ଆପଣ ଆଳୁ ରେଟ୍ କମି ଯାଇଥିଲା। ଆଳୁ ତ 30 ଟଙ୍କା ଭିତରେ ଥିଲା। 2-3 ଦିନ ଗାଡ଼ି ସେମାନେ ଲଗାଉନାହାନ୍ତି। ଆଳୁ ଯୋଉଠୁ ଆସେ ରେଟ୍ କମିଗଲା ବୋଲି କମାଉନାହାନ୍ତି। 2 ଦିନ ହେଲା ଆଳୁ ନାହିଁ। ଆଜି ଆଳୁ ଆସିଲା। ମହଙ୍ଗା କରୁଛନ୍ତି, ଟିକେ ମହଙ୍ଗା ହେଇଯାଇଛି। ତେଣୁ 120 ଟଙ୍କା ବିକ୍ରି ହେଉଛି, 40 ଟଙ୍କା କିଲୋ। ଆଉ ଆପଣ କାହିଁ ଆଳୁ ଏ ବେଙ୍ଗଲ ଆଳୁ କାହିଁ ଛାଡ଼ୁନାହାନ୍ତି ଯେ ଦାମ୍ ବଢ଼ୁଛି। ବେଙ୍ଗଲ ଆଳୁ କାହିଁ ଅଟକେଇ ରଖିଛନ୍ତି, କ'ଣ ଅଟକେଇ ରଖିଛନ୍ତି। ଆଉ ଆଳୁ ଏମିତି ମହଙ୍ଗା ହେବ। ଆଳୁ ଗାଡ଼ି ଲଗାଉନାହାନ୍ତି ଟୋଟାଲେ। ଆଜ୍ଞା ନାଇଁ 2 ଦିନ ହେଲା ଗାଡ଼ି ଲଗାଉନାହାନ୍ତି। ଆଗରୁ ତ ଠିକ୍ରେ ଆଳୁ ଆଉଥିଲା। 2 ଦିନ ହେଲା ବନ୍ଦ କଲେ, ରେଟ୍ କମିଗଲା ବୋଲି ଆଉ ସେ ଉମ୍ପିବାଲା ଲଗେଇଲେନି। ଏ ବେଙ୍ଗଲ ଆଳୁ ଗୋଟିଏ ଗାଡ଼ି ଆଇଛି, ଟିକେ ଅଧିକା ରେଟ୍ କରୁଛି ହେଇଛି। ଆଜି 140 ଟଙ୍କା ନାଖେ କିଲୋ ବିକ୍ରି ହେଉଛି। 40 ଟଙ୍କା ନାଖେ କିଲୋ ବିକ୍ରି ହେଉଛି। 30 ଟଙ୍କା ଆଳୁ ଥିଲା। ଆଳୁ କିଣିବାକୁ ଆସିଛି, କିଲୋ 40 ଟଙ୍କା କହୁଛନ୍ତି। ହଠାତ୍ ପୁଣି ବଢ଼ିଯାଇଛି ଆଉ ବାଧୁଛି ଟିକେ ଆଳୁ। ଆକ୍ଚୁଆଲି କାରଣ ଆଳୁଟା ମୁଖ୍ୟ ପନିପରିବା ଭିତରେ ଆଗ ଆଳୁ। ତେଣୁ ଆମକୁ 40 ଟଙ୍କା ହେଲାକୁ ଧଡ଼ା ହେଇଯାଉଛି 120 ଟଙ୍କା। ତେଣୁ ଆଳୁ ଟିକେ 30 ଟଙ୍କା ହେଲେ ଠିକ୍ ଲାଗନ୍ତା। ହଁ ବଢ଼ିଯାଇଛି। ଏଥିପାଇଁ ଟିକେ ସରକାରଙ୍କର ଟିକେ ସହଯୋଗ ନିହାତି ଆବଶ୍ୟକ। ଯେତେବେଳେ ମନ୍ତ୍ରୀ କହୁଛନ୍ତି ଆଳୁ ଦାମ ବଢୁନି, କିନ୍ତୁ ଛତ୍ର ବଜାରରେ ଆଳୁ 2 ଦିନ ଛାଡିକି ଥରେ ଲେଖା ଦାମ ବଢୁଛି। ସରକାର ତ ସେମିତି କହିବେ, କିନ୍ତୁ ଜନସାଧାରଣ ତ ଲୋକ ହଇରାଣ ହେଉଛନ୍ତି। ଗରିବ ଲୋକଠୁ ଆରମ୍ଭ କରି ମିଡ଼ିୟମ୍ ଲୋକଟା ବେଶୀ ହଇରାଣ ହେଉଛନ୍ତି। ସାଧାରଣ ଗୁଡ଼ା ହଇରାଣ ହେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଯଦି ସରକାର ଆ ପ୍ରତି କିଛି ଠିକ୍ ପ୍ରକୃତ ଉପଯୁକ୍ତ ପଦକ୍ଷେପ ନିଅନ୍ତା, ପ୍ରକୃତ ଉପଯୁକ୍ତ ଇନକ୍ୱାରି ହୁଅନ୍ତା ଯେ ପ୍ରକୃତରେ ସରକାର କହୁଛନ୍ତି କ'ଣ ବିକୁଛନ୍ତି କ'ଣ, ତାହା ଗୋଟେ କିଛି ସମାଧାନ ହେଇପାରନ୍ତା। ଆଜି ଆଳୁ ଦାମ ଅଛି 40 ଟଙ୍କା କିଲୋ ବିକ୍ରି, 120 ଟଙ୍କା ଧଡ଼ା। କାହିଁକି ବଢ଼େଇବାର ଦାୟିତ୍ୱ ହେଉଛି ଆଜ୍ଞା ଆପଣ ଆମର ML ମାନଙ୍କୁ, ମନ୍ତ୍ରୀମାନଙ୍କୁ ହିଁ ପଚାରନ୍ତୁ। ସେଇମାନେ କହିପାରେ ଆଳୁଟା କାହିଁକି ହିଁ ବଢ଼ୁଛି। 2 ଦିନ ତଳେ ଥିଲା ଆଜ୍ଞା 100 ଟଙ୍କା ଧଡ଼ା। 2 ଦିନ 3 ଦିନ ଗୋଦାମରେ ମାଲ ନାହିଁ, ଟୋଟାଲ ବନ୍ଦ କରିଦେଲେ ସେକୁଆସେ। ତେଣୁକରି ଆଳୁ ଜିନିଷଟି ବଢ଼େଇ ଦେଇଛନ୍ତି ରେଟ୍ଟା। ଆମକୁ ବିକିବାକୁ ରେଟ୍ଟା ବହୁତ ତକଲିଫ ହେଉଛି। ଆଳୁ ବି ଏତେ ଖରାପ ଅଛି ଯେ ଆମକୁ ବିକି ହିଁ ହେଉନି। ଗ୍ରାହକମାନେ ତ ଯେତେବେଳେ ଆଉଛନ୍ତି ଆଳୁ 40 ଟଙ୍କା କିଲୋ ଦେବେ ମାନେ ସିଏ ଭଲରେ ବାଛିକି ନେବେ ନା ଆଳୁ କିଲୋଟି। ଆଉ ଯଦି ଆମେ ତାକୁ ଭରି କରିକି ଦେଇଦେଲୁ, ଗ୍ରାହକମାନେ ଛାଡ଼ି ଦେଇକି ଡାଲା ଫୋପାଡ଼ିକି ପଳାଉଛନ୍ତି, ତାହେଲେ ଆମେ ବିକିବୁ କେମିତି, ଗ୍ରାହକ ନେବେ କେମିତି? ତେଣୁକରି ଆଳୁଟା କମିବା ବ୍ୟବସ୍ଥା ଆପଣ କରନ୍ତୁ।